ओं बागार्थं विवसंप्रुक्तो बागार्थं प्रतिपत्तये जगतः पितरौ वन्दे पार्वती परमेश्वरौ। दिव्यात्मन नवधा भक्तिर अन्यतम सोपानर ना होची दास्य भक्ति। दास मु दासानु दास र दास। प्रभु तमे होच सृष्टिकर्ता, तमे स्रष्टा, तमे दिव्य द्रष्टा, तमे अकृतकर्ता, तमे अमृतवंता, तमे अदृष्ट द्रष्टा, तमे अशरण शरण, तमे अघटन घटन पटी असी, तमे सर्वकारण कारण, तमे जगदीश्वर, तमे जगदाधार, तमे आनंदकंद, तमे सच्चिदानंद, तमे चिन्मय घन पुरुष। प्रभु मु तुमर किंकर छार दासटीए। मु यो दासत्व भाव प्रभुंक पाखरे समर्पित हबार जो भव्य दिव्य धारा, सी मध्य भक्तिर गोटे सोपान। आउ एई सोपानरे दुई जन लोक सेथिरु श्रेष्ठत्व जनकु मिले, आउ जने प्रचारक भावरे कार्य करंती। दुई जन जांक प्रभुंकर दासत्व को स्वीकार करिसंती। सेई त्रेतया जुगर कथा कहुची कहानी। प्रभुंकर बाल्य लीला चली थाए। दशरथ राजांक घरे सूर्य वंशरे माँ कौशल्यांकर कुलमंडन करी प्रभु राघवेंद्र सरकार करुणा वरुणालय रामचंद्र भगवान जन्मलाभ करि सारिथान्ते। छोटिया बाल रूप, बालक रूप, सुंदर भावरे प्रभु ठुमुक ठुमुक चलिकी प्रकंपित करुथान्ते दशरथंक राजनवर। सेपटे अस्तव्यस्त हेलेनी भगवान शंकर, अस्तभुस्त हेलेनी काकभूषुंडी। दुई जन जाक प्रभु दर्शन प्राप्ति करिवे बोली मन भितर अनेक लालसा, अनेक लालसा, आउ अटक रखि पारे। जड़े ज्योतिष, जड़े तांक गुरु, दुई जन जाक बाबाजिया बेश पकईकि अयोध्या राजदांडे दौड़े। अयोध्या राजदांडे चलु चलु हुए तो राजदरबार भितर खबर मिलला जे जड़े ज्योतिष आगे जड़े चेला आई जन जाक देखिकी भाग्य विषय रे, भविष्य विषय रे सब किछि कहि पाउछन्ते। ये भाग्य भविष्य कथा सुनिया पय आम समस्त मन भितर टिके आनंद थाए, टिके उत्सुकता थाए। केते दूर सत, केते दूर मिछ से कथा होय त आमे जानू ना, किंतु तथापि मन भितर समस्त आनंदता थाए। समस्त गोटे उपलब्धि रही थाए जे टिके सुनंती भाग्य केमिति अछि, भविष्य केमिति अछि। एई जो भाग्य भविष्य सांसारिक न्याय याकु श्रवण करिबा पय जेतेबेले आम मन रे उत्सुकता, माँ कौशल्याता मो कौशल राजनंदिनी आम ओडिशा झी तेणु माँ का मनरे भी सही आनंद टिके आसला। माँ भी चिंता कले मु थे डकईकि मो पुअर भाग्य कथा पचारि बसंती। यही चिंता चेतना भितर जड़े दासी ये दुजन को डाकवाई परामर्श दे, प्रहरी डक पठेले। दुज जाक मन आनंद आसला बेले प्रहरी अटकईदेला, कहला जे जीव जड़े जीव, आम नियम जन को छाड़ बड़ बाबा जी शंकर भगवान कहले मुझे तुम थाओ काकभूषुंडी कहीक। ये भितर को तरबर होकर पशिगला बेल काकभूषुंडी कहला ये छाड़ दौ कौन सी गले आखिक किसी देखा मुझे जा पढ़ापढ़ी कले से उत्तर करे कहला अच्छा ठीक अच्छे से बड़ बाबाजी के अटका या छाड़। ये जिते जा सी सब जानी मु नक से किसी कहीपर खाली देखने कौन हम अन्य पागला प्रहरी कहला ठीक अच्छे दीज को छाड़ जहा हू दीज जाक आग को बढ़िले जाकर पहुँचीगले। जो दोलार प्रभु झुलुंती, जो दोलार प्रभु झुलुंती से पहुँचल प्रभु को देखिकी मन भितर अनेक आनंद, अनेक कौतूहल। बाल स्वरूप प्रभुंर अत्यंत सुंदर सुठाम चेहरा, अपरूप लावण्य माँ मैंने आहरी सजाई देती दृष्टि पड़जी बोलिकी गोटे विराट कला टोपा मराई। प्रभु आनंद मनरे गोड़ छाटिक खेलुं झुमुझुम झुमुझुम बाजुच झुंकार शब्द, झुमुकार शब्द। बाबाजी दुजन जाक पहुँची जाएंगे प्रभु का भाग्य भविष्य देखी पक तरबर हो माँ कौशल्या पचार दे कह देख देख मो पुअर कौन भाग्य केमिति क्या भविष्य। ये जो शंकर भगवान भोला शंकर ये जिते बड़े आनंदित हो जाती, गदगदित हो जाती आशुतोष भगवान अल्पर प्रसन्न ये आ कि कांड ज्ञान पाखे न थाए। आसन बेश पोशाक भूषण अलंकार किसी प्रति ध्यान न थाए। हठात कौ कौ कही पकैले
ଇଏ ପରଂବ୍ରହ୍ମ ବୋଲି ଏତିକି ଖାଲି ଆରମ୍ଭ କରିଛନ୍ତି, ପରଂବ୍ରହ୍ମ ବୋଲି କହିଆସି ବୋଲି ଭାବୁଛନ୍ତି, ପ୍ରଭୁ ଏମିତି ଜୋରରେ ଆଙ୍କ ଦାଢ଼ିକି ଟାଣିଦେଲେ ଯେ ଶକ୍ତ ଆଘାତ ପାଇକି ଟିକେ ଘୁଞ୍ଚିଗଲେ, କହିଲେ ଏ ଭୁଲ ହେଇଗଲା ଭୁଲ ହେଇଗଲା, ଆଉ କହିବିନି। ତେଣୁ ଏଇ ଚିନ୍ତା ଚେତନା ଭିତରେ ଦୁଇ ଜଣ ଯାକ ସେଠି ପ୍ରଭୁଙ୍କୁ ଦର୍ଶନ କଲାବେଳେ ସେଇଠି ମା' କୌଶଲ୍ୟାଙ୍କୁ ଟିକେ ଗୋଟେ ଅବାଗରେ ପକାଇଦେଲେ। କୌଶଲ୍ୟା କହିଲେ, ହେ ସନ୍ନ୍ୟାସୀ, ହେ ଆଚାର୍ଯ୍ୟ, ହେ ମହାଭାଗ, ଆପଣ ଯେହେତୁ ଆସିଛନ୍ତି ମୋ ପୁଅର ଜାତକ ବିଚାର କରିବେ ବୋଲି, ମୋ ପୁଅର ଭାଗ୍ୟ ଭବିଷ୍ୟତ କହିବେ ବୋଲି, ଅନ୍ତତଃ ପକ୍ଷେ ଯାହା ଭାଗ୍ୟ ଭବିଷ୍ୟତ କହିଲେ ସବୁ ତ କୁଶଳ ମଙ୍ଗଳ ସବୁ କଥା ଶୁଣିଲୁ, ତାକୁ ଟିକେ ଭଲକରି ଆଶୀର୍ବାଦ କରନ୍ତୁ, ହାତ ଟେକିକିରି ତା ମଥାକୁ ଛୁଇଁକିରି ଟିକେ ଆଶୀର୍ବାଦ କରନ୍ତୁ। ବଡ଼ ଅଡ଼ୁଆରେ ପଡ଼ିଲେ ଶଙ୍କର ଭଗବାନ, କହିଲେ କାହାକୁ ଆଶୀର୍ବାଦ କରିବି, ଯାହାଙ୍କର ଆଶ୍ରିତ ମୁଁ ନିଜେ, ଯିଏ ମୋର ଆଶ୍ରୟ, ଯିଏ ମୋର ଆଶ୍ରୟଦାତା, ତା ମସ୍ତକରେ ହାତ ଥୋଇକିରି କିଏ ଆଶୀର୍ବାଦ କରିବି ମୁଁ। ଏଇ ଚିନ୍ତା ଭିତରେ ଦ୍ୱନ୍ଦ୍ୱରେ ପଡ଼ିଥିଲା ବେଳେ ମା' କୌଶଲ୍ୟା ଛାଡ଼ିବା ଲୋକ ନୁହନ୍ତି, କହିଲେ ଯେମିତି ହେଲେ ବି ଆଶୀର୍ବାଦ କରିବାକୁ ପଡ଼ିବ, ଆଶୀର୍ବାଦ କରିବାକୁ ପଡ଼ିବ। ଅନନ୍ୟ ପା ହେଇକିରି ପ୍ରଭୁଙ୍କ ମଥା ଉପରେ ହାତ ଟେକିକି ରଖିକିରି ହୁଏତ ଆଶୀର୍ବାଦ କଲେ ସେଦିନ ଶଙ୍କର ଭଗବାନ, ଆଉ ପ୍ରଭୁ ମୁରୁକି ହସା ଦେଇ ଆଶୀର୍ବାଦକୁ ଗ୍ରହଣ ବି କଲେ। ଗ୍ରହଣ କଲାପରେ ଶଙ୍କର ଭଗବାନଙ୍କ ମନ ଭିତରେ ଏ ଘଟଣାଟା ଭାରି ଘାଣ୍ଟି ଗୋଳେଇ ହେଲା, କହିଲେ ପ୍ରଭୁ ତ ଅବତାର ନେଲେଣି, ଯେଉଁଠି ପ୍ରଭୁ ରହିବେ ସେଠି ମୁଁ ବି ରହିବା ଦରକାର। ତେଣୁ ଏଇ ଚିନ୍ତା ଚେତନା ଭିତରେ ଗୋଟେ ଅବତାର ଗ୍ରହଣ କଲେ, ଯେଉଁ ଅବତାରକୁ ଆମେ କହିଲୁ ଏକାଦଶ ରୁଦ୍ର ଅବତାର, ହନୁମନ୍ତଜୀ ମହାରାଜ। ଅତୁଳିତ ବଲଧାମା ହେମ ଶୈଳାବ ଦେହ ହେଇକିରି ଓହ୍ଲେଇ ପଡ଼ିଲେ ସଂସାର ବଡ଼ ଦାଣ୍ଡକୁ, ପ୍ରଭୁଙ୍କ ପାଖାପାଖି ରହିବେ। ଇଏ ଭଗବାନ ଶଙ୍କରଙ୍କର କିନ୍ତୁ ମନ ଭିତରେ ଘାଣ୍ଟି ହେଉଛି, ପ୍ରଭୁ ହେ ମାୟାଧର, ମାୟାରେ ଏମିତି ପକାଇଥିଲ, ମୁଁ ତୁମ ମସ୍ତକରେ ହାତ ଯୋଡ଼ିକିରି ହାତ ଥୋଇକିରି ଆଶୀର୍ବାଦ କରିଛି, ମୁଁ ସବୁବେଳେ ଚାହେଁ ତୁମ ଦାସ ହେଇକି ରହିବା ପାଇଁ, ତୁମ ତଳେ ରହିବା ପାଇଁ, ମୁଁ ଉପରକୁ ରହିବାକୁ ଚାହୁଁନି। ତେଣୁ ଯେହେତୁ ମୁଁ ତୁମକୁ ଆଶୀର୍ବାଦ କରିଛି, ମୋ ମନେ ମନେ ଲାଗୁଛି, ମୋତେ ଲାଗୁଛି ଗୋଟା କିଛି ଭୁଲ ହେଇଯାଇଛି, ତେଣୁ ଇଏ ଦାସତ୍ୱର ଦାସପଣିଆକୁ ସ୍ୱୀକାର କରନ୍ତୁ। ପ୍ରଭୁ କିନ୍ତୁ କେତେବେଳେ ଏ ସୁଯୋଗ ତାଙ୍କୁ ଦେବେ, ସେଇ ସୁଯୋଗକୁ ଅପେକ୍ଷା କରୁ କରୁ ଗୋଟାଏ ସମୟ ଆସିକରି ପହଞ୍ଚିଲା। ସମୁଦ୍ର କୂଳରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ସୀତା ଠାବ କରିବାକୁ ଯିବେ, କେଉଁଠି ରାବଣ ନେଇକିରି ସୀତାଙ୍କୁ ରଖିଛି। ଖବର ମିଳିଲା ଯେ ସମୁଦ୍ରର ଆରପାଟିରେ ଆରପରରେ ହେଉଛି ଲଙ୍କା, ଇଏ ସମୁଦ୍ରକୁ ଲଙ୍ଘିକିରି ଗଲେ ଯାଇକି ରାବଣ ରାଜ୍ୟରେ ପହଞ୍ଚିଲେ ସୀତା ଠାବ ହେବ, କିଏ ସମୁଦ୍ର ଲଙ୍ଘିବ। ବାନରମାନଙ୍କ ଭିତରେ ବଳ କଷାକଷି ଆରମ୍ଭ ହୋଇଗଲା, କିଏ କହିଲା ମୁଁ ଏତେ ଯୋଜନ ଯାଇପାରିବି, କିଏ କହିଲା ମୁଁ ସେତେ ଯୋଜନ ଯାଇପାରିବି, କିଏ କହିଲା ପହଞ୍ଚିଯିବି ଫେରିପାରିବିନି, ଏଇଭଳିଆ ସବୁ ଜିନିଷ ଭିତରେ କଥାବାର୍ତ୍ତା ଚାଲିଥିଲା ବେଳେ ଗୋଟାଏ କଣରେ ମୁହଁ ମାଡ଼ିକିରି ବସିଥିଲେ, କିଏ ନା ଏକାଦଶ ରୁଦ୍ରଙ୍କର ଅବତାର ହନୁମାନଜୀ ମହାରାଜ, ଗୋଟାଏ କଣରେ ବସିଛନ୍ତି। କିଛି ବଳ ବିକ୍ରମାଙ୍କର ମନେ ନାହିଁ, କାହିଁକିନା ଋଷି ଅଭିଶାପ ମିଳିଛି, ଛୋଟବେଳେ ଭାରି ବଦମାସି କରିଥିଲେ ବୋଲି ଗୋଟେ ଛୋଟା ବାବାଜୀ ଚୌକି ମହାମୁନି ଅଭିଶାପ ଦେଇଥିଲା, କହିଲା ତ ବଳ ଗୁଡ଼ାକ ଭୁଲି ଯାଏ, ଯେତେବେଳେ ମନେ ପକାଇ ଦିଆଯିବ ସେ ଫରୁଆରୁ ଖୋଲିଲା ଭଳିଆ ସେ ବଳ ତୋର ବାହାରିଲେ ଯାଇ କାର୍ଯ୍ୟରେ ଲଗାଇବୁ, ପ୍ରଭୁ କାର୍ଯ୍ୟରେ ଲାଗିବୁ, ଇଆଡ଼ୁ ସାଡ଼ୁ କାର୍ଯ୍ୟରେ ବଳ ଗୁଡ଼ା ଖର୍ଚ୍ଚ କରନା। ତେଣୁ ଠିକ୍ ସେହି ସମୟରେ ବୃଦ୍ଧମନ୍ତ୍ରୀ ଜାମ୍ବବାନ ମନେ ପକାଇ ଦେଇଛନ୍ତି, ହନୁମନ୍ତ ତୁମ ଭଳିଆ ବଳ ବୀର୍ଯ୍ୟ ଶୌର୍ଯ୍ୟ ଶକ୍ତି କାହାରି ନାହିଁ, ଏ ସଂସାରରେ ତୁମେ ହେଉଛ ଏକମାତ୍ର ବଳବାନ ଲୋକ, କୌଣସି କାର୍ଯ୍ୟ ତୁମ ପାଖରେ ଅସିଦ୍ଧ ବୋଲିକିରି ଘୋଷଣା ହୋଇପାରିବନି, ସବୁ ସିଦ୍ଧ, କେଉଁଟା ତୁମ ପାଖରେ ଅମଙ୍ଗଳ ନାହିଁ ସବୁ ମଙ୍ଗଳ, ତୁମେ ସର୍ବ ଅମଙ୍ଗଳରେ ମଙ୍ଗଳମୟ ଦିଅ ଭଗବାନ, ଏକାଦଶ ରୁଦ୍ର ଅବତାର ତୁମେ। ଇଏ ସମୁଦ୍ର ତ ସମୁଦ୍ର, କେତେ ଯେ ସମୁଦ୍ର ତୁମେ ଡେଇଁପାରିବ ତାର ମଧ୍ୟ ସୀମା ନାହିଁ କଳନା ନାହିଁ, ଆଉ ଟିକେ ମୁହଁ ମାଡ଼ିକିରି ବସିଛ କ'ଣ, ଆସ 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 ପ୍ରଭୁ ସେବାରେ ଲାଗିବ ଆସ। ହନୁମନ୍ତଜୀ ମହାରାଜ ବଲ ବୋଲିକିରି ଚାହିଁଛନ୍ତି, କିଛି ମନେ ନାହିଁ, ଯେପର୍ଯ୍ୟନ୍ତ ମନେ ନ ପକା ହେଇଛି ଋଷି ଅଭିଶାପ ଦେଇଛି, ମନେ ନ ପଡ଼ିଲା ପର୍ଯ୍ୟନ୍ତ ମନେ ପଡ଼ିବନି ବୋଲି। ତେଣୁ ଏତେ ସବୁ କଥାକୁ ମନେ ପକାଇ ଦିଆଗଲା, ଛୋଟ ପିଲା ବାଳୁତ ଅବସ୍ଥାର କଥା, ସୂର୍ଯ୍ୟଙ୍କ ପାଖରେ ଯାଇ ଶିକ୍ଷା ଗ୍ରହଣ କରିବାର କଥା, ଋଷିମାନଙ୍କ ଦାଢ଼ିକି ଦାଢ଼ିରେ ବାନ୍ଧିକିରି ଡୋଳି ଖେଳିବାର କଥା, ଋଷିମାନଙ୍କ ଜିନିଷ ସବୁ ନେଇକିରି ନଦୀ ଜଳରେ ଭସେଇ ଦେବାର କଥା, ଇଏ ସବୁ କଥା ଯେତେବେଳେ ମନେ ପଡ଼ିଗଲା, ମନେ ପଡ଼ୁ ପଡ଼ୁ ଧୀରେ ଧୀରେ ବାଳ ଚପଳତାଠାରୁ ଆରମ୍ଭ କରି ଯୁବ ସୁଲଭର ଉଦ୍ଦାମତା ଆସିଲା। ଯେଉଁ ବିରାଟ ରୌଦ୍ର ରୂପରେ ଛିଡ଼ା ହେଲେ ସେ ରୌଦ୍ର ରୂପକୁ ଦେଖିକିରି ଜଗତ ହୁଏତ ଡରିଲା, ଜଗତ ଡରିଲା, ଲଙ୍କା ଠାବ କରିବାକୁ, ଲଙ୍କାରେ ସୀତା ଠାବ କରିବାକୁ ଯିବେ। ଗୋଟାଏ ହୁଙ୍କାର ପ୍ରଭୁଙ୍କର ନାମ, ସେ ଜୟ ଶ୍ରୀରାମ ଧ୍ୱନିରେ ଚାଲିଲେ ଲଙ୍କା। ଲଙ୍କାରେ ଯାଇକିରି ହୁଏତ ଯାହା କୀର୍ତ୍ତିକଳାପ କଲେ, ଯାହା କିଛି କାର୍ଯ୍ୟଧାମ କଲେ, ତା ଭିତରେ ମାଆଙ୍କୁ ବି ଠାବ କଲେ।
ପ୍ରଭୁ ପ୍ରେରିତ ମୁଦ୍ରିକା ନେଇକରି ମାଆଙ୍କ ପାଖରେ ଦେଲେ, ମାଆଙ୍କ ପ୍ରେରିତ ମୁଦ୍ରିକା ଆଣିକରି ପ୍ରଭୁ ପାଖକୁ ପହଞ୍ଚିବେ। ଲଙ୍କାକୁ ଛାଡ଼ିକରି ଆସିଲା ବେଳେ ମାଆ ପାଖରେ ହାତ ଯୋଡ଼ିଲେ, କହିଲେ, ମାଆ ଯଦି ଚାହୁଁଛ ମାଆ, ଇଏ ଦୁଃଖରେ ରହିବାର ନାହିଁ, ଇଏ ଅଶୋକ ବନ ଭଲ ଲାଗୁନି ମାଆ, ଆସ ମାଆ ମୋ କାନ୍ଧରେ ବସ, ମୁଁ ନେଇକରି ପଳେଇବି, କିଛି କରିପାରିବନି ରାବଣ, କାଲି ଯିଏ ମୋର କିଛି କରିପାରିନି ଆଜି କ'ଣ କରିବ। ତେଣୁ ଏଇ କଥା କହିଲା ବେଳେ ହୁଏତ ମାଆ ମନା କଲା, ମାଆ କହିଲେ ନା ସେମିତି ମୁଁ ଯିବିନି, ମୋ ପ୍ରଭୁଙ୍କର ପଣ, ଇଏ ରାବଣ ସାଙ୍ଗରେ ଯୁଦ୍ଧ ହବ, ହବ ଯୁଦ୍ଧ, ଆଉ ଯୁଦ୍ଧରେ ଇଏ ରାବଣ ପରାହତ ହବ, ତା ସମଗ୍ର ଲଙ୍କା ଧ୍ୱସ୍ତ ବିଧ୍ୱସ୍ତ ହବ, ବିଜୟର ଜୈତ୍ର ବୈଜୟନ୍ତ ଉଡ଼ିବ, ଅଯୋଧ୍ୟା କୁଳତିଳକ ଦଶରଥ ନନ୍ଦନ ରଘୁବଂଶ ଅବତଂଶ ରାମଙ୍କ ନାଁରେ ଜୟ ଜୟକାର ପଡ଼ିବ, ତାପରେ ଯାଇକରି ସିନା ମୁଁ ଏଠୁ ଯିବି, ତା ପୂର୍ବରୁ ଯିବିନି। ତ ହନୁମନ୍ତ କହିଲେ, ମାଆ ଯାହା ଆପଣଙ୍କ ଇଚ୍ଛା, କହିକରି ଫେରି ଆସିଲେ ହନୁମନ୍ତ। ଫେରି ଆସିଲା ବେଳକୁ କେତେବେଳେ ଆକାଶରେ ରୁଦ୍ରମୂର୍ତ୍ତି ଉଡ଼ି ଉଡ଼ିକରି ଆସୁଛି, ବିଶାଳ ମୂର୍ତ୍ତିକି ଦେଖିକରି ବାନରକୂଳ ମନରେ ଆନନ୍ଦ ଆସିଲା, କହିଲେ ଯାହା ହଉ ହନୁମାନ ଫେରିଲେ। ଫେରିକିରି ଆସିଲେ ହନୁମାନ ଆଉ କୁଆଡ଼େ ଗଲେନି, ସିଧାସଳଖ ଆସିଲେ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ ଲମ୍ବ ହେଇକିରି। ପ୍ରଭୁଙ୍କ ପାଦ ତଳେ ହାତ ଟେକିକିରି ଆଶୀର୍ବାଦ କରିଛନ୍ତି, ମନରେ ମନ ଭିତରେ ଅଛି, କହିଲେ ଆହା ମୁଁ ଆଶୀର୍ବାଦ କରିଥିଲି, ତମେ ଆଶୀର୍ବାଦ କରିବନି, ଯିବ କୁଆଡ଼େ, ଉଠାଅ ଉଠାଅ। ରାଘବେନ୍ଦ୍ର ସରକାର ନିଜେ ମଧ୍ୟ ଆଶ୍ଚର୍ଯ୍ୟ, କହିଲେ ଆରେ ଉଠୁ, କହିଲେ ନାଇଁ ଉଠେଇଲେ ଉଠିବି ନା, ଆଉ ପ୍ରଭୁ ନିଜେ ବାହୁ ଧରିକିରି ଉଠେଇଲେ। ଉଠେଇଲା ପରେ କହିଲେ ମୁଁ ସବୁ କୁଶଳ ବାର୍ତ୍ତା ଆଣିଛି, ମାଆଙ୍କୁ ପାଇଛି, ମାଆଙ୍କ ପ୍ରେରିତ ମୁଦ୍ରିକା ଆଣିଛି, ଖୋଲିକି ଦେଖେଇଲେ, କହିଲେ ଟିକେ ଆଶୀର୍ବାଦ କରନ୍ତୁ। ଏତେ କାମ କଲେ ଆଶୀର୍ବାଦ କରିବେନି, ଅନନ୍ୟ ପା ହେଇକିରି ପ୍ରଭୁ ଯେତେବେଳେ ମସ୍ତକରେ ହାତ ଥୋଇଦେଲେ, ଏଇଠି ଭଗବାନ ଶଙ୍କର ଆଉ ପ୍ରଭୁ ସ୍ୱୟଂ ନାରାୟଣ, ଜଣେ ହେଉଛନ୍ତି ବିଷ୍ଣୁ, ଜଣେ ହେଉଛନ୍ତି ଶିବ, ଜଣେ ହରି ଜଣେ ହର, ପରସ୍ପର ପରସ୍ପର ଭିତରେ ଭାବ ଦିଆ ନିଆ ହେଇ ଉଭୟ ଉଭୟଙ୍କ ଋଣକୁ ପରିଶୋଧ କରିଦେଲେ। ପ୍ରଭୁ ମୁଁ ଦିନେ ଆପଣଙ୍କ ମସ୍ତକରେ ହାତ ଥୋଇଦେଇଥିଲି, ହୁଏତ ଆପଣ ଆଜି ମୋ ମସ୍ତକରେ ହାତ ଥୋଇଛନ୍ତି, ଆଉ ସେ ହାତ ଥୋଇବାର ଯେଉଁ ଆନନ୍ଦ, ମୁଁ କ'ଣ ନା ମୁଁ ଆପଣଙ୍କର ଦାସ, ମୁଁ ଆପଣଙ୍କର ଦାସ୍ୟ ଭକ୍ତିର ଅନୁଶୀଳନ କରୁଛି ବା ଦାସ୍ୟ ଭକ୍ତିକୁ ପାଳନ କରୁଛି, ଅନୁରଣନ କରୁଛି, ତେଣୁ ଦାସ ଭାବରେ ଆପଣଙ୍କର ଚରଣାରବିନ୍ଦ ତଳେ ମୁଁ ବସିଛି, ଆଉ ସେ ଯେଉଁ ଆନନ୍ଦ, ସେ ଆନନ୍ଦ ହୁଏତ ଯିଏ ଅନୁଭବ କରିଛି ଅନୁଭବ ହିଁ କହିପାରିବ। ତେଣୁ ଇଏ ଦାସ୍ୟ ଭକ୍ତି ଅନୁସାରେ ହନୁମାନ ହେଉଛନ୍ତି ଶ୍ରେଷ୍ଠ ଉଦାହରଣ, ଇଏ ଦାସ୍ୟ ଭକ୍ତି ଅନୁସାରେ ପ୍ରଭୁଙ୍କର ଦାସତ୍ଵକୁ ସ୍ୱୀକାର କରିଛନ୍ତି, ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ଆଦେଶକୁ ପାଳନ କରିଛନ୍ତି, ସଦାସର୍ବଦା ପ୍ରଭୁଙ୍କ ପାଖରେ ରହିଛନ୍ତି, ଏପରିକି ପ୍ରଭୁ କହିଛନ୍ତି ମୁଁ ଯଦି ବାସସ୍ଥାନ କରୁଥାଏ କେଉଁଠି ନା ମୋ ହନୁମାନର ହୃଦୟ ଭିତରେ, ମୋ ହୃଦୟ ଭିତରେ ମୋର ବାସସ୍ଥାନ, ହୃଦୟ ଭିତରେ ମୋ ବାସସ୍ଥାନ, ଭକ୍ତର ହୃଦୟରେ ପ୍ରଭୁର ବାସ। ତେଣୁ ଇଏ ହେଉଛି ଦାସ୍ୟ ଭକ୍ତିର ଏକ ସୁନ୍ଦର ଆତ୍ମନିବେଦନ। ତେଣୁ ହେ ଦିବ୍ୟ ଆତ୍ମନ ମଣ୍ଡଳୀ, ଆପଣମାନେ ହୁଏତ ଦିବ୍ୟବାଣୀରେ ଆଜି ଶ୍ରବଣ କରୁଥିଲେ ଦାସ୍ୟ ଭକ୍ତିର କଥା, ଆଉ ଦାସ୍ୟ ଭକ୍ତିର ସ୍ୱରୂପରେ ପ୍ରଭୁ ହନୁମନ୍ତଜୀ ମହାରାଜ ଆପଣଙ୍କ ଜୀବନରେ ସୁଖମୟ ବାର୍ତ୍ତାକୁ ପ୍ରେରଣ କରନ୍ତୁ, ସକଳ ସମାଜରେ ସୁଖ ସମୃଦ୍ଧି ବିରାଜିତ ହେଉ, ସକଳ ପରିବାର ଆନନ୍ଦରେ ଆନନ୍ଦ ମନରେ କାଳାତିପାତ କରନ୍ତୁ, ଏହି ଆଶୀର୍ବାଦ ପ୍ରଭୁଙ୍କ ପାଖରୁ ଆପଣମାନଙ୍କୁ ପ୍ରାପ୍ତ ହେଉ। ଦିବ୍ୟବାଣୀର ଦିବ୍ୟବାର୍ତ୍ତାକୁ ସମୟର ଇଙ୍ଗିତରେ ଏଇଠୁ ବିରାମ ଦେଉଛି, ନମସ୍କାର।